ମୁଁ ହେଲି ନିରଞ୍ଜନ ସାହୁ ଆଉ ରହୁଛି ଆଇଆରସି ଭିଲେଜ ନୟାପଲ୍ଲୀ N2 111ରେ। ଘଟଣା ଏଇଆ ଯେ ନୟାପଲ୍ଲୀ ଥାନା ନ ଶୁଣିବାରୁ ଆମେ ହ୍ୟୁମାନ୍ ରାଇଟ୍ସ ଆସିବାକୁ ବାଧ୍ୟ ହେଲୁ, କାହିଁକିନା ସେମାନେ ଆମେ ଯାହା ଯେଉଁ ଅଭିଯୋଗ କରୁଥିଲୁ ଯେ ମୋ ସ୍ତ୍ରୀ ସୁନା ସବୁକିଛି ନେଇକି ଲୁଟପାଟ କରିକି ପଳେଇଛି ତାଙ୍କ ବାପ ଘରକୁ। ପୁରା ଘଟଣା ହେଲା ସେ ବାହାଘର ପରେ ପରେ ବୋହୂକୁ ଆମେ ଘରର ବୋହୂ, ସିଏ ସବୁକିଛି ଦାୟିତ୍ୱ ତାରି ହାତରେ ଟେକି ଦେଇଥିଲୁ। ସିଏ ଯଦି ଏମିତି କରିବ ଆଉ କ'ଣ କରାଯିବ, ସେଥିପାଇଁ ଆମେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଇଥିଲୁ। ନୟାପଲ୍ଲୀ ଥାନାରେ କୌଣସି ଶୁଣିଲେନି। ଏବେ ହ୍ୟୁମାନ୍ ରାଇଟ୍ସକୁ ଆସିଛୁ। ଖୋର୍ଦ୍ଧା ଜିଲ୍ଲାର କେରଙ୍ଗ ଗ୍ରାମ ଦିବ୍ୟସିଂହ ପ୍ରସାଦ, ତାଙ୍କ ଗାଁ ନାଁ ହେଉଛି ଦିବ୍ୟସିଂହ ପ୍ରସାଦ। ସେଇ ଜାଗାରେ ମୋର ବାହାଘର ହୋଇଥିଲା। ହାଡ଼ିବନ୍ଧୁ ଖୁଣ୍ଟିଆଙ୍କ ଝିଅ, ସାନ ମଝିଆ ଝିଅ ଅଞ୍ଜଳି ଖୁଣ୍ଟିଆଙ୍କୁ ମୁଁ ବିବାହ କରିଥିଲି। ସେଟା ଗତ 5/12/2021ରେ ହୋଇଥିଲା ମୋର ବାହାଘର। ଡିଷ୍ଟର୍ବାନ୍ସ ଆରମ୍ଭ ହେଲା ବାହାଘରର ପ୍ରଥମ ମାସ ପରେ ପରେ, ଗୋଟେ ମାସ ପରେ ପରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା। ସିଏ ସୁନା ରୂପା ଯାହା ଥିଲା, ମୋ ବାହାଘରରେ ଯାହା ଯାହା ଦେଇଥିଲେ, ସୁନା ଚେନ୍ ମୁଦି, ଆଉ ମୋ ଭଉଣୀ ବାହାଘର ପାଇଁ ରଖିଥିଲି, ସୁନା ଚେନ୍ ହେରିକା, ସେସବୁ ବି ନାହିଁ। ଆମର ସେ ସବୁ ଶେଷ ସମ୍ବଳ ଥିଲା। ଆମର ସେସବୁ ସବୁକିଛି ଲୁଟପାଟ କରିକି ନେଇ ଯାଇଛି। ବାହାଘର ଯେତେବେଳେ ବାହା ହେଇକି ଆସିଲା ସିଏ ଆମ ଘରକୁ, ଆମ ଘରର ସମସ୍ତ ତଥ୍ୟ ତାଙ୍କ ଘରକୁ ସିଏ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଇକି ଜଣାଏ। ପ୍ରତିଟି ଘରର ଛୋଟ ଛୋଟ ଟେକ୍ନିକ୍ କଥାବାର୍ତ୍ତା ସେ ତାଙ୍କ ଘରକୁ ଜଣାଇଥାଏ ଫୋନ୍ ମାଧ୍ୟମରେ। ସିଏ ମୋ ଦେଢ଼ ଶାଶୁ ଯିଏ ସୁଭଦ୍ରା ଖୁଣ୍ଟିଆ, ତାଙ୍କ ଜରିଆରେ ଏସବୁ ଲୁଟପାଟ କରିଛନ୍ତି। ସିଏ ବାରମ୍ବାର ଆମ ଘରକୁ ଆସେ ଏବଂ ଦୁଇ ଭଉଣୀ ମିଶି କଥାବାର୍ତ୍ତା ହେଇକି ଏସବୁ କାମ କରିଛନ୍ତି। ସେ ଏମିତି ମୋ ସହିତ ନୁହଁ, ଏମିତି ଆଉ କେତେ ପରିବାର ସହିତ ଏମିତି କରିଛନ୍ତି, ତାହାର ଖୋଳତାଡ଼ କରାଯାଉ। ସିଏ ମାନେ ନହେଲେ ଭବିଷ୍ୟତରେ ବି ମୋ ପରି ଆଉ ଅନେକ ପରିବାର ଏମିତି ଅସୁବିଧାର ସମ୍ମୁଖୀନ ହେବେ।